ଶେଷରେ କ'ଣ ହେଇଗଲା ଏ ଘରର ଅବସ୍ଥା? ମୋର ଆଉ ତୋ ବାପାଙ୍କ ଆଖି ଆଗରେ ଜିତୁ ଏତେ ବଡ଼ କାମଟା କଲା କେମିତି? ନାହିଁ, କିଛି ବି ଠିକ୍ କଲାନି ଜିତୁ, କିଛି ବି ଠିକ୍ କଲାନି। ଏଇସବୁ ଦେଖିବା ଆଗରୁ ଭଗବାନ ମୋତେ ଏଠୁ ଉଠେଇ କାହିଁକି ନେଲେନି? ମା, ଏମିତି କଥା ତମେ କେମିତି କହିପାରୁଛ? ଆଜି ପରା ନବରାତ୍ରି ପୂଜାର ପ୍ରଥମ ଦିନ, ସେପଟେ ଦୁର୍ଗା ମାଙ୍କ ମୂର୍ତ୍ତି ମଣ୍ଡପକୁ ଆସିଗଲାଣି, ଆଉ ଯେପର୍ଯ୍ୟନ୍ତ ଆମେ ସେଠିକି ନ ପହଞ୍ଚିବୁ ତାହେଲେ ଆରତୀ ବି ହବନି। ମା, କେମିତି ଯିବା ଆମେ ମଣ୍ଡପକୁ? ଉତ୍ତରା, କେମିତି ଯିବା କହ? ସାରା ସହରରେ ଆଜି ଯାଏ ଆମ ଘର ଗୋଟେ ଉଦାହରଣ ହେଇକି ରହିଆସିଛି କି ମହାପାତ୍ର ଘରେ ଏତେ ସୁନ୍ଦର ଏକଥା କେମିତି ଅଛି? କେମିତି ଏତେ ଭଲ ପାଇବା ଅଛି ଆମ ପରିବାର ଭିତରେ? କୋଉ ମୁହଁ, କୋଉ ମୁହଁ ନେଇକି ମୁଁ ଯିବି ମୋ ମାଙ୍କ ପାଖକୁ ଯେତେବେଳେ ମୋ ନିଜ ପିଲାମାନେ ହିଁ ନିଜ ନିଜ ଭିତରେ ଲଢେଇ କରିବା ଆରମ୍ଭ କରିସାରିଲେଣି? ତଥାପି ବି ମା, ଆମକୁ ତ ଯେମିତି ହେଲେ ଯିବାକୁ ପଡ଼ିବ ନା, କାହିଁକି ନା ସେମାନେ ଆମକୁ ଅପେକ୍ଷା କରି ରହିଛନ୍ତି। କରନ୍ତୁ କରନ୍ତୁ, ସେମାନେ ଆମର ଅପେକ୍ଷା, ସେଥିରେ ମୋର କିଛି ବି ଯାଇ ଆସେ ନାହିଁ। ମୁଁ ଯିବିନି କହିଲି ମାନେ ଜମାରେ ଯିବିନି। ନାଇଁ ସରସ୍ୱତୀ, ଉତ୍ତର ଏକଦମ ଠିକ କଥା କହିଛି, ଚାଲ ଚାଲ ଆମେ ଯିବା। ନାଇଁ, ମୁଁ ଯିବିନି ସେଠିକି। ତମମାନଙ୍କର ଯଦି ଯିବାକୁ ଇଚ୍ଛା ଯାଉ ସେଠିକି, ହେଲେ ମୁଁ କିନ୍ତୁ ଯିବିନି, ଉଠରୁ ଯିବିନି ସେଠାକୁ। ଦେଖ ସରସ୍ୱତୀ, ଆମ ଘର କଥା ଆମ ଘର ଭିତରେ ଅଛି, ବାହାର ଲୋକ ତ ଜାଣିନାହାନ୍ତି ନା, ତେଣୁ ଚାଲ ଚାଲ ଆମେ ଯିବା। ଚାଲ ଯାହା ବି କିଛି ହଉ ପଛେ ତମେ କିନ୍ତୁ କିଛି ଠିକ୍ କଲନି। ଆଚ୍ଛା ତୁଳସୀ, ତମେ ଭୁଲି ଯାଅନି ଯେ ତମ ବାହାଘର ମୋ ସହିତ ହେଇଛି, ମୋ ସହିତ ଏ ଘର ସହିତ ନୁହେଁ, ତେଣୁ ତମର ସବୁ କର୍ତ୍ତବ୍ୟ ସବୁ ଦାୟିତ୍ୱ ମୋ ଆଡ଼କୁ ରହିବା ଦରକାର। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଠିକ୍ ବୁଝୁଛି, ମୋତେ କିଛି ବୁଝିବା ଦରକାର ନାହିଁ। ହେଲେ ତମେ ବାସ୍, ୟାପରେ ଏ ବିଷୟରେ ଆମ ଦୁଇଜଣ ଭିତରେ କିଛି ଆଲୋଚନା ନାହିଁ। ଚାଲ ମଣ୍ଡପକୁ ଯିବା। ଆରେ, ତମ ହାତରେ ଯୋଉ ବ୍ରେସଲେଟ୍ ଥିଲା କୁଆଡ଼େ ଗଲା? କାଇଁ ବ୍ରେସଲେଟ୍? ଆରେ ହଁ ତ, କୁଆଡ଼େ ଗଲା? ଆରେ ହଁ ତ, ହଁ ବ୍ରେସଲେଟ୍ କୁଆଡ଼େ ଗଲା? ଉଡ଼ି ଗଳି ପଡ଼ିଲା। ମୁଁ ଭାବୁଛି ବୋଧ ହୁଏ ବ୍ରେସଲେଟ୍ଟାକୁ ମୁଁ ଅଫିସରେ କେଉଁଠି ଛାଡ଼ି ଦେଇଛି। ଡୋଣ୍ଟ ୱରି, ମୁଁ ଚେକ୍ କରିନେବି। ଦୁର୍ଗା, ମୋତେ ନା ଯେମିତି ହେଲେ ବି ସ୍ୱାତି ମ୍ୟାଡ଼ାମ୍ଙ୍କୁ ଦେଖା କରିବାକୁ ପଡ଼ିବ। ପ୍ରକୃତ କଥାଟା ସିଏ ହିଁ ଜାଣିଥିବେ, ମୋତେ ଯେମିତି ହେଲେ ବି ତାଙ୍କୁ ଦେଖା କରିବାକୁ ପଡ଼ିବ। ତେବେ ଠିକ୍ ଅଛି, ମୁଁ ବି ତୋ ସହିତ ଯିବି, ଚାଲ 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 ଯିବା। Thank you.
ଚାଲ ପରା କହୁଛି ଯାଇ ବସ। ବସିଲ ଆଜ୍ଞା ବାବୁ। ଅର୍ଜୁନ ଦୁର୍ଗା ତମେ ଦି ଜଣ ବି ଆମ ସାଙ୍ଗରେ ଆସୁନ। ତମ ସହିତ କେମିତି ଯିବୁ, ଆଉ କୋଉ ଗାଡ଼ିରେ ବି ତ ଜାଗା ନାହିଁ। ତମେ ବ୍ୟସ୍ତ ହୁଅନି, ତମେ ଆଗେ ଆଗେ ଯାଅ, ମଣ୍ଡପଟା ତ ଏଇ ପାଖରେ ନା, ଆମେ ଚାଲି ଚାଲି ପଳେଇବୁ, ତମେ ବ୍ୟସ୍ତ ହୁଅନି। ଠିକ ଅଛି, ଆମେ ତାହେଲେ ବାହାରିଲୁ। ହଁ ଏଇଟା ହିଁ ପରଫେକ୍ଟ ଟାଇମ, ଏବେ ଆମେ ପୋଲିସ ଷ୍ଟେସନ ଯିବା। ଚାଲ ଚାଲୁ, କିଏ ମନା କରୁଛି କି? ଚାଲ ହଁ ଚାଲ ଯିବା, ଦେଖିବା ଅଟୋ କୋଉଠି ମିଳିବ। ଆ ଲକ୍ଷ୍ମଣ ବାସ୍, ଏବେ ଖାଲି ତୋର ଏଠୁ ଖସି ପଳେଇବାକୁ ମୁଁ ଯାହା ଅପେକ୍ଷା କରି ରହିଛି। ଏପଟେ ତୁ ଖସିଲୁ ଆଉ ସେପଟେ ତତେ ମୁଁ ଏନକାଉଣ୍ଟର କଲି, ବାସ୍ ଶେଷ ହେଇଯିବ ତୋ ଜୀବନ। ମ୍ୟାଡ଼ାମ ନମସ୍କାର। ତମେ ତମେ ଏଠି କ'ଣ ପାଇଁ ଆସିଛ? ନାଇଁ ମ୍ୟାଡ଼ାମ, ମୁଁ ଟିକେ ସ୍ୱାତି ମ୍ୟାଡ଼ାମଙ୍କୁ ଦେଖା କରିବାକୁ ଆସିଥିଲି। ମୁଁ ତମକୁ କହିଥିଲି ନା, ସେ ଝିଅ ତାର ସବୁ କଥା ମାନି ନେଇଛି, ଆଉ ଏସିପି ସାର୍ଙ୍କୁ ସେ ଝିଅର ଲିଖିତ ବୟାନ ମୁଁ ଦେଖେଇ ସାରିଛି, ତ ପୁଣି ଏଠି କ'ଣ ପାଇଁ ଆସିଛ? ଯାଅ ଘରକୁ ଫେରି ଯାଅ, ଯାଅ, ତମର ଏଠି କିଛି କାମ ନାହିଁ। ମ୍ୟାଡ଼ାମ ଆପଣ ତ ରାଗୁଛନ୍ତି କ'ଣ ପାଇଁ? ଯେତେ କମ୍ ରାଗିବେ ସେତେ ଭଲ ନା, ଆଉ ଆପଣ ଜାଣିନାହାନ୍ତି ବୋଧେ, ବେଶୀ ରାଗିବାଟା ନା ନିଜ ମନ ପାଇଁ ଆଉ ଦେହ ପାଇଁ ବହୁତ କ୍ଷତିକାରକ। ଆପଣ ଗୋଟେ କଥା ମାନନ୍ତୁ, ମୋର ନିଜ ରାଗଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, କମେଇ ଦିଅନ୍ତୁ। ଥାଉ, ବେଶୀ ଆଉ ଶିଖାଉନି, ମୋତେ କ'ଣ କରିବାକୁ ହବ କ'ଣ ନ କରିବାକୁ ହବ ସେଇଟା ମୋତେ ବେଶ ଭଲ ଭାବରେ ଜଣା, ତେଣୁ ଭଲ ହବ ତମେ ଏଠୁ ଚାଲିଯାଅ। ଚାଲିଯାଅ ପରା କହିଲି। ଏଇ ଦେଖନ୍ତୁ ଆପଣ ପୁଣି ରାଗିଲେଣି, ମୁଁ ବା କହିଲି ଆପଣ ଟିକେ ରାଗ କମେଇବେ ବୋଲି। ରୁହନ୍ତୁ, ଦୁର୍ଗା ଦେଲୁ ମ୍ୟାଡ଼ାମ, ନିଅନ୍ତୁ ଏ ମିଠା ଗୋଟେ ଖାଇଦିଅନ୍ତୁ, ଆଜି ତ ସେମିତିରେ ବି ନବରାତ୍ରିର ପ୍ରଥମ ଦିନ, ଆଉ ଆପଣ ତ କେଉଁ ରାକ୍ଷସଠୁ କମ୍, ନାଇଁ ମାନେ କେଉଁ ଦେବୀଠୁ କମ୍ ଲାଗୁନାହାନ୍ତି। ନିଅନ୍ତୁ ଭୋଗ ଟିକେ ଖାଇଦିଅନ୍ତୁ, ଆପଣଙ୍କ ରାଗ କୁଆଡ଼େ ପଳେଇବ। ନେଉନାହାନ୍ତି? ଦରକାର ନାହିଁ ମୋର ଏ ଭୋଗ ଫୋଗ, କହିଲେ ପରା ଯାଅ ଯାଅ ଏଠୁ। ଆପଣଙ୍କୁ ଦେଖିଲେ ମୋତେ କ'ଣ ଲାଗୁଛି ଜାଣିଛନ୍ତି, ଆପଣଙ୍କର ରାଗକୁ ନେଇକି ମୋତେ ଟିକେ ପ୍ରୋବ୍ଲେମ ଅଛି, ନହେଲେ ଦେଖୁନାହାନ୍ତି ଆପଣଙ୍କର ନାକ କାନ ସବୁ କେମିତି ରାଗରେ ଫୁଲି ଉଠୁଛି। ଆରେ ବାପରେ, ଆପଣଙ୍କ ମୁହଁରେ ବି ଝାଳ ବୋହୁଛି,
ଏସବୁ ତ ହାର୍ଟ ଆଟାକର ଲକ୍ଷଣ। ହାଁ କ'ଣ କହୁଛୁ ତୁ, ଏଇଟା କ'ଣ ସତରେ ହାର୍ଟ ଆଟାକର ସିମ୍ପଟମ୍ସ ଗୁଡ଼ା? ଆରେ ହଁ ଅର୍ଜୁନ, ମୁଁ ସତ କହୁଛି, ଏସବୁ ହାର୍ଟ ଆଟାକର ସିମ୍ପଟମ୍ସ। ମୁଁ ଗୋଟେ ବୁକ୍ରେ ପଢ଼ିଥିଲି। ତେଣୁ ମ୍ୟାଡ଼ାମ୍, ମୁଁ ଯାହା କହୁଛି ସେଇଟା ଟିକେ ମାନନ୍ତୁ। ଏ ବହୁତ ବକ୍ ବକ୍ ହଉଛୁ, କିଏ କିଏ ତୁ? ପୋଲିସ ଷ୍ଟେସନକୁ ଏ ପିଲାକୁ କାହିଁକି ନେଇକି ଆସିଛ? ପିଲାମାନେ ଏଠିକି ଆସିବା କଥା ନୁହଁ, ତାଙ୍କ ପାଇଁ ଏଇଟା ଠିକ୍ ଜାଗା ନୁହଁ। ଯା ଯା ଏଠୁ। ମୁଁ ତ ଅର୍ଜୁନର ଫ୍ରେଣ୍ଡ, ତା ଛଡ଼ା ମୁଁ ତ ଆପଣଙ୍କର ଝିଅ ଭଳି। ଆଉ ଯଦି ଆପଣଙ୍କ ଝିଅ ଆପଣଙ୍କୁ କିଛି ଭଲ କଥା କହିଲା, ତାହେଲେ ଆପଣ କ'ଣ ରାଗିବେ? ମାନେ ସେଇ ମାନେଟା ତ ଆପଣ ବୁଝିବାକୁ ନାରାଜ। ଥରେ ତ ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି। ଆଉ କହ, କ'ଣ କହିବା ପାଇଁ ଚାହୁଁଛୁ? ଏଇ ହେଲା ନା ଗୋଟେ କଥା, ମୁଁ କହୁଥିଲି କି ଯଦି ଆପଣ ଏମିତି ସବୁବେଳେ ରାଗରେ ଗଡ଼ଗର ହେବେ, ତାହେଲେ ଆପଣଙ୍କର ତ ହାର୍ଟ ଆଟାକ୍ ହେଇଯିବ ନା କ'ଣ କହୁଛନ୍ତି ଆପଣମାନେ? ଆପଣଙ୍କୁ ଯଦି ମୋ କଥା ମିଛ ଲାଗୁଛି, ତାହେଲେ କୋଉ ଡକ୍ଟରଙ୍କୁ କଲ୍ କରନ୍ତୁ, ସେ ଆପଣଙ୍କୁ କହିବ ମୁଁ ମିଛ କହୁଛି କି ସତ କହୁଛି। ସପୋଜ୍ ଯଦି ଆପଣଙ୍କର କିଛି ହେଇଗଲା, ଭାବିଛନ୍ତି ସେମାନଙ୍କର କ'ଣ ହବ? ମାନେ ଆପଣଙ୍କର ପିଲା ଛୁଆ, ଆପଣଙ୍କର ଫ୍ୟାମିଲି ମେମ୍ବର, ସେମାନଙ୍କର କ'ଣ କ'ଣ ହବ କ'ଣ ହବ? ଏଇ ପାଣି ନେଇକି ଆସ। ଲୋକମାନେ କ'ଣ କରିଛନ୍ତି ତମ ଅବସ୍ଥା? ଅମଣିଷ ଗୁଡ଼ା ଏମିତି କ'ଣ କିଏ କା ଅବସ୍ଥା କରେ? ଜଙ୍ଗଲୀ ଜାନୁଆର ଗୁଡ଼ା, ପଶୁ ଗୁଡ଼ା, ମୋତେ ତ ଇଚ୍ଛା ହେଉଛି ଏ ସମସ୍ତଙ୍କୁ ଅର୍ଜୁନ।
आरामसे धीरे उठो धीरे। अर्जुन तुम्हें केमती अच्छा तमें आसल केमती धीरे एत जोर पटे कर सत मैडम मुझे तुम नहीं तमें गोटे सेकेंड भी रही चलो उठ आम पल चल जाम जामें लुचिक जावाटा बिल्कुल भी ठीक हम अर्जुन मोपाई तुम्हें प्रोब्लेम पड़ से जमार भी चाहे मना कली पा पार्टी करने को मत गोटे कथ कह तुम जो मत पाठ पढ़ाऊ मु तुम कथ मानुली ना मानुली चुपचाप मुझे जहाँ कहे सेमती कर उठ जा चल डेरी झी ठीक कथा कह मे एम राग उचित नुह मु ठीक कथा कहूँ आ शुण आपण को जिते बड़े विराग लगे जिते बड़े से आपड़ी आखिटा को बंद करदे खसी पड़ा बट कड़े जीव के दूर जीव जुआड़े भी जीव मत ही भेट मत चल गाड़ी बाहर कर चल मुझे धीरे तो के देखा जाऊना सी कि मत कही हलदिया गोलाप फल धरी ठिया कहीं एपटर तो कहीं ना सेपटे देखे जना पड़ो नमस्कार मु जगदीश महापात्र मो अनुमान ताल सत हला आपण ही मत फोन करथिले एनीवे आपण मते कहिथिले ना से जो झील जहाँ को खोजी खोजी मुझे गाँव को जाइली ता विषय किसी खबर आपण पाखे अच्छी बोली हाँ कौन खबर अच्छी कहत यू देखु से झील सुमित्रार झील नथिला नदी रे टोकेरे भासी जाउथिला बेले सुमित्रा से झीव को पाइथिला आ ता बेकेरे ए लकेटा थिला इतरा चलिया को असुविधा हला से मते इटा को बिकी कर देला
ଏଇ ଝିଅ ମିକି ଆପଣଙ୍କ ପାଖରେ ଆଉ କିଛି ଖବର ଅଛି? ମାଆଙ୍କର ପୂଜା କାହା ହାତରେ ହବ କୁହନ୍ତୁ? ଏଥର ପୂଜା ସରସ୍ୱତୀ ଦେବୀଙ୍କ ହାତରେ ହବ।